ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଅନେକ ଭାଇମାନଙ୍କର ଅନେକ ପ୍ରକାର କମେଣ୍ଟ ଆସୁଛି, ଯାହାଦ୍ୱାରା କି କୌଣସି ବ୍ୟକ୍ତି ଅନେକ ନକାରାତ୍ମକ ଶକ୍ତି ଦ୍ୱାରା, ଅନେକ ଲୋକ ଗୁଣିଗାରେଡ଼ି ଦ୍ୱାରା ଏବଂ ଅନେକ ଭାଇମାନେ ଅନେକ ଲୋକଙ୍କର କଥା ଯେ ତାଙ୍କର ଶତ୍ରୁମାନେ ଅନେକ ପ୍ରକାର ତାଙ୍କୁ କଟୁକ୍ତି କଥା କହନ୍ତି ଏବଂ ତାଙ୍କ ଉପରେ ଅନେକ ଜୁଲୁମ କରିବାକୁ ଚେଷ୍ଟା କରନ୍ତି, ବିନା ଦୋଷରେ ଦୋଷ ଦେବାକୁ ଚେଷ୍ଟା କରନ୍ତି। ତେଣୁକରି ଆଜ୍ଞାମାନେ, ମହାପ୍ରଭୁଙ୍କର ଆଜ୍ଞାରେ ଯାହା ନିର୍ଦ୍ଦେଶ ହେଇଛି ଆପଣମାନଙ୍କର ସେବା କରିବା ପାଇଁ, ମାନବ ସେବା ହେଉଛି ମାଧବ ସେବା। ମହାପ୍ରଭୁଙ୍କର ଆଜ୍ଞାରେ ଏଇ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞାମାନେ ସେଇ ବଜରଙ୍ଗବାଲୀଙ୍କର ସେବା କରି ଆଜି ଯାହା ଶିକ୍ଷା କରିଛି ଆଜ୍ଞାମାନେ, ଆପଣଙ୍କ ପାଖରେ କିଞ୍ଚିତ ମୁଁ କହିବି। ଆପଣ ଲେଖିକରି ରଖନ୍ତୁ, କାରଣ ଆଜ୍ଞାମାନେ ଅନ୍ଧବିଶ୍ୱାସ ବୋଲି ଭାବୁଥିବେ, କିନ୍ତୁ ଆଜ୍ଞାମାନେ ସତ୍ୟ କଥା। ଅନେକ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର କରି ଅନେକ ଲୋକଙ୍କୁ ହଇରାଣ ହରକତ କରି, ଅନେକ ସମସ୍ୟା ସୃଷ୍ଟି କରି, ଲୋକମାନଙ୍କର ଉପରେ ଅଶାନ୍ତି ସୃଷ୍ଟି କରି ଯେଉଁ ଲୋକମାନେ ଅତ୍ୟାଚାର କରୁଛନ୍ତି ଆଜ୍ଞାମାନେ, ଆପଣ ବି ମଧ୍ୟ ଅନେକ ଖର୍ଚ୍ଚାନ୍ତରରେ ପଡ଼ିଯାଇଛନ୍ତି। ତେଣୁକରି ଆଜ୍ଞାମାନେ, ସେଇ ପ୍ରଭୁ ବଜରଙ୍ଗବାଲୀଙ୍କର ଆଜ୍ଞାରେ ମୁଁ ଆପଣଙ୍କୁ 5ଟି ବୃକ୍ଷର କଥା କହିବି। ଆପଣ ଲେଖିକରି ରଖନ୍ତୁ। ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି କାମ ଦେବ ନାହିଁ, ଗୁଣି ଗାରେଡ଼ି କିଛି କାମ ଦେବ ନାହିଁ। 5ଟି ବୃକ୍ଷର ଚେରକୁ ଆପଣମାନେ ଶନିବାର କିମ୍ବା ମଙ୍ଗଳବାର ଦିନ ବିନା ନିମନ୍ତ୍ରଣରେ, ବିନା ଫୁଲ ଦୁବ, କୌଣସି ଦୈବୀ ଶକ୍ତିର ପ୍ରଭାବରେ ଆପଣମାନେ ସଦାସର୍ବଦା ରୋଗମୁକ୍ତ ରହିବେ। ଏବଂ ସେଇ ବୃକ୍ଷକୁ ଆମେ କୌଣସି ଦୈବୀ ଶକ୍ତିର ନାମ ଧରି ଆମେ ଆଣିବା, ଯେକୌଣସି ଦେବାଦେବୀଙ୍କର ଶରଣ ନେଇକରି ଆମେ ଆଣିବା, ନାମ ଧରି ଆଣିବା। 5ଟି ବୃକ୍ଷ ଲେଖି ରଖନ୍ତୁ ଆଜ୍ଞାମାନେ। କୌଣସି ଏଥିରେ ଆପଣ ସନ୍ଦେହ କରିବାର କିଛି ନାହିଁ, ଆପଣ ନିଜେ ବି କରିପାରିବେ। ଆପଣଙ୍କୁ ମୁଁ କହୁଛି ସେଇ 5ଟି ବୃକ୍ଷ ଆଜ୍ଞାମାନେ। ପ୍ରଥମ କଥା ହେଲା ତୁଳସୀ ଗଛ, ତୁଳସୀ, ତାପରେ ଜାମ୍ବୁ, ଅଫାମାର୍ଗ, ବିଛୁଆତି ଏବଂ କେନ୍ଦୁ। ଆଉ ଥରେ କହୁଛି, ତୁଳସୀ, ଜାମ୍ବୁ, ଅଫାବାନଙ୍କ, ବିଛୁଆତି ଏବଂ କେନ୍ଦୁ। ଇଏ 5ଟି ବୃକ୍ଷର ଚେର ଆପଣ ଆଣି ଆପଣ ନିଜେ ଗୋଟିଏ ତାବିଜ କିମ୍ବା ଡେଉଁରିଆରେ ଆପଣଙ୍କର ଶରୀରରେ ଧାରଣ କରନ୍ତୁ ଏବଂ 21 ଦିନ ଭିତରେ ଆପଣ ତା'ର ପ୍ରମାଣ ପାଇଯିବେ ଯେ ପ୍ରଭୁ ବଜରଙ୍ଗବାଲୀଙ୍କର କେତେ ଶକ୍ତି ଅଛି। ଆଉ ଯଦି ଆପଣମାନେ ସେଇ ବୃକ୍ଷକୁ ଚିହ୍ନି ନାହିଁ, ଯଦି ଚିହ୍ନି ନାହିଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଜାଣିଲେ ଆପଣମାନଙ୍କୁ ପୁଣି ଅନ୍ୟତମ ଭିଡ଼ିଓରେ ସେଇ ବୃକ୍ଷମାନଙ୍କୁ ଚିହ୍ନେଇବି। ତେଣୁକରି ଆଜ୍ଞାମାନେ, କର୍ମ ହିଁ ଭଗବାନ। ମୁଁ କର୍ମ ବି କରେ, କିନ୍ତୁ ଆଜ୍ଞା କର୍ମଟା ସଭିଏ ଦେଖନ୍ତି, ଧର୍ମଟା କେହି ଦେଖନ୍ତି ନାହିଁ। ଧର୍ମ ଆଜ୍ଞାମାନେ, ଯାହାକି ଆପଣମାନଙ୍କୁ କହିଲି, ଏଇ ସଂସାରରେ ଆଜ୍ଞା ଅନେକ କଷ୍ଟ ଜଞ୍ଜାଳ, ଅନେକ ସମସ୍ୟାରେ ପୀଡ଼ିତ ରହୁଛନ୍, ଯାହାଦ୍ୱାରା କି ଆମେ ଏଇ ଚେରମୂଳିରେ ଯେତେ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ହେଇଥାଉ, ଏଇ ବୃକ୍ଷଲତାରେ ଆଜ୍ଞାମାନେ ଆପଣମାନେ ଆରୋଗ୍ୟ ହେବେ, ସୁସ୍ଥ ସବଳ ରହିବେ। ଆଜ୍ଞାମାନେ, ଗୁରୁଜ୍ଞାନ ମହାଜ୍ଞାନ। ତେଣୁକରି ଆଜ୍ଞାମାନେ, ଆମେ ଆମକୁ ବାହାରେ ଯାହା ଦେଖନ୍ତି ଲୋକମାନେ ତାହା ଭାବି ନିଅନ୍ତି, କିନ୍ତୁ ଆଜ୍ଞାମାନେ ଆମେ କିଛି ଶିକ୍ଷା କରିଥାଉ। ସେଇ ପ୍ରଭୁଙ୍କର ଶରଣ ତଳେ ରହିକରି, ତାଙ୍କର ଚରଣ ବିନ୍ଦ ତଳେ ରହିକରି କିଛି ଶିକ୍ଷା କରିଥାଉ, ଯାହାକି ମାନବର ଉପକାରରେ ଲାଗିପାରେ। କେତେ ଲୋକ ହସି ଉଡ଼େଇ ଦେବେ, କେତେ କଟୁକ୍ତି ଭାଷା କହିବେ। ତେଣୁକରି ଆଜ୍ଞାମାନେ, ସତ୍ୟର ସବୁବେଳେ ଜୟ। ସତ୍ୟ, ସତ୍ୟ ହିଁ ଧର୍ମ, ସତ୍ୟ ହିଁ କର୍ମ, ସତ୍ୟ ବିନା ସବୁ ମିଥ୍ୟା। ଆଜ୍ଞାମାନେ, ସତ୍ୟକୁ ସମସ୍ତେ ଆପଣାନ୍ତୁ, ସତ୍ ଶାନ୍ତିରେ ଜୀବନଯାପନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।